ରଥ ହେବା ପୂର୍ବରୁ ମାନେ ଆଇ ମିନ୍ ସ୍ନାନ ପୁଣିଆ ପୂର୍ବରୁ ମୁଁ ଯାଇପାରୁନଥିଲି ରଥଯାତ୍ରା ଦେଖିବା ମାନେ ଠାକୁରଙ୍କୁ ଦେଖା କରିବା ପାଇଁ ଜଗନ୍ନାଥଙ୍କୁ। ତ ମୁଁ କହିଲି ପ୍ରଭୁ ଆଉ ସମସ୍ତେ ତ ଭୋଗ ପାଉଛନ୍ତି ଯାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି। କିନ୍ତୁ ଜଣେ ଲୋକ ଆସିକି ମୋତେ ପ୍ରସାଦ ସେଇଠି ଦେଇଗଲେ, କାଟି ତ ମିରାକଲ। ଜୟ ଜଗନ୍ନାଥ, ନମସ୍କାର। ଆଜି କ'ଣ କହିବି, ଆମେ ଗେଟିଂ ଇମୋସନାଲ। ମୁଁ ହେଉଛି ବିଜେପିର ଜଣେ ମହିଳା ମୋର୍ଚ୍ଚାର ମେମ୍ବର, ଇୟର ଆଇ ଏମ୍ ଗେଟିଂ ଇମୋସନାଲ ଆକ୍ଚୁଆଲି। ସୋ ପଣାବଣ୍ଟିଆର ଅଛି, କିନ୍ତୁ ମୋ ସାଙ୍ଗମାନେ ସେମାନେ ଆସିନାହାନ୍ତି। ସେ ନଦୀ ଆଗରୁ ଯାଇକି ଦେଖ କେଉଁମାନେ ଆସିଥିବେ, ତାଙ୍କୁ ଟିକେ ଆରେଞ୍ଜ କରିବ, ରଖେଇବ। ତେଣୁ ସବୁ ଛେନା 5 କିଲୋ ଲାଇକ୍ କ୍ଷୀର ଦହି ଏଗୁଡ଼ା ସବୁ ମିଶେଇକି ଆମେ ପଣା କରାହେଉଛି ବିସ୍ଲରୀ ୱାଟର୍ରେ, ତାହେଲେ ହାଇଜିନିକ୍ ରହିବ। ଆଉ ଗୋଟେ ଭଗବାନଙ୍କର ଏତେ ବଡ଼ ଦିନ, ଇୟର ପ୍ରଭୁଙ୍କର ଇଚ୍ଛା ଯେ ଆମେ କରିପାରୁଛୁ। ଭାବ ବିଳ ଇନ୍ ଦ ସେନ୍ସ ଯେଉଁଭଳି ଯାହା ଭଗବାନଙ୍କୁ ଦେଖିଲେ ଖାଲି କାନ୍ଦ ଲାଗେ। ହଁ ୟେସ୍, ଜଷ୍ଟ ରଥ ହେବା ପୂର୍ବରୁ ମାନେ ଆଇ ମିନ୍ ସ୍ନାନ ପୁଣିଆ ପୂର୍ବରୁ ମୁଁ ଯାଇପାରୁନଥିଲି ରଥଯାତ୍ରା ଦେଖିବା ମାନେ ଠାକୁରଙ୍କୁ ଦେଖା କରିବା ପାଇଁ ଜଗନ୍ନାଥଙ୍କୁ। ତ ମୁଁ କହିଲି ପ୍ରଭୁ ଆଉ ସମସ୍ତେ ତ ଭୋଗ ପାଉଛନ୍ତି ଯାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି। କିନ୍ତୁ ଜଣେ ଲୋକ ଆସିକି ମୋତେ ପ୍ରସାଦ ସେଇଠି ଦେଇଗଲେ, କାଟି ତ ମିରାକଲ୍ କହିଲେ। ମୁଁ ସୂର୍ଯ୍ୟନଗରରେ ରୁହେ, ତ ମୋର ଜଣେ ନେବର ସେ ଯାଉଥିଲେ, ମୋତେ କହିଲେ ଏଇଟା ମୁଁ ପ୍ରସାଦ ଆଣିଛି, ଆପଣ ନିଅନ୍ତୁ, ଆପଣ ତ ଜଗନ୍ନାଥଙ୍କର ପ୍ରେମୀ, ଖାଆନ୍ତୁ। ତ ମୁଁ ସେଇଠି ରାସ୍ତାରେ ଉଣିଆ ବୋଲିକି ରହୁଥିଲି, ତୁମେ ସବୁଆଡ଼େ ଅଛ, ମୁଁ ପୁରୀ ଯାଏ ନ ଯାଏ, ବଟ୍ ୟୁ ଆର୍ ୱିଦିନ୍ ମି। ଇଟ୍ ଇଜ୍ ନଟ୍ ଅଜଣା, ଆଇ ଅଲୱେଜ୍ ଫିଲ୍ ଇଟ୍ ଆକ୍ଚୁଆଲି। ଆଇ ଅଲୱେଜ୍ ରିଅଲାଇଜ୍ ଜଗନ୍ନାଥ ଇନ୍ ମାଇ ସୋଲ୍ ଇଟ୍ ସେଲ୍ଫ, ଆଇ ଅଲୱେଜ୍ ଥିଙ୍କ୍ ହି ଇଜ୍ ଦେୟାର୍। ସୋ ମୁଁ ଯେତେବେଳେ ବମ୍ବେରୁ ଆସିଲି, ମୋତେ ଏଠି କିଛି ନଥିଲେ, କିନ୍ତୁ ଯେତେବେଳେ ବିଜେପିର ଲିଡର୍ମାନେ ଆସିଲେ, ସେମାନେ କହିଲେ ମ୍ୟାଡ଼ାମ୍ ଆପଣ ଜଏନ୍ କରନ୍ତୁ। ମୁଁ ପ୍ରାକ୍ଟିସ୍ କରୁଥିଲି ବମ୍ବେ ହାଇକୋର୍ଟରେ, ହେଲେ ଆପଣ ଭଳିଆ ଏଜୁକେଟେଡ଼୍ ଲୋକ ଆଣ୍ଡ ୟୁ ନୋ ଲାଇକ୍ କମ୍ପାସନେଟ୍, ଆଇ ଏମ୍ ଭେରି କାଇଣ୍ଡ ହାର୍ଟେଡ଼୍, ମାନେ ମୁଁ କହିବା କଥା ନୁହେଁ ନିଜ ବିଷୟରେ। ତେଣୁ ତା'ପରଠୁ ଏଇ ଯେଉଁ ପ୍ରଚାର କଲେ ବିଜେପିର, ଆମ ଘରକୁ ଆସନ୍ତି, ମୁଁ ତାଙ୍କୁ ଟିକେ ଖାଇବା ପିଇବାକୁ ଦିଏ, ଏତେ କଷ୍ଟରେ କରୁଥାନ୍ତି ନା, ଖରା ହେଉଥାଏ। ତ ସେଇଟା ମୋତେ ଲାଗିଲା ଜଗନ୍ନାଥଙ୍କର ଇଚ୍ଛା। ମୁଁ କହିଲି ପ୍ରଭୁ ଏଇଠି କିଛି କରିପାରୁନି, ମୁଁ ବମ୍ବେରେ ଏତେ କରୁଥିଲି ସୋସିଆଲ୍ ୱାର୍କ, ଏଇଠି ତ ମୋତେ କାହାକୁ ଜଣା ନାହିଁ। ହଠାତ୍ରେ ଭଗବାନ ସମସ୍ତଙ୍କୁ ପଠାଇଲେ, ଆଉ ମୁଁ ନାଁ ଏବେ ବିଜେପିର ଇଏ, ମୁଁ ସବୁ ମାନେ ଯେଉଁ ବ୍ଲାକ୍ ଡେ ହେଇଥିଲା 25 ଜୁଲାଇରେ, ସେଇଥିରେ ବି ଆଇ ଗିଭ୍ ଏ ଟକ୍। ସମସ୍ତେ କହିଲେ କି ମୁଁ ଓଡ଼ିଆରେ ମୋତେ ଭଲରେ କହିପାରୁନି, ମୁଁ 18 ବର୍ଷରୁ ବାହାରି ଯାଇଥିଲି, ତା'ପରେ ସେମାନେ ହିନ୍ଦୀ ଇଂଲିଶ ଏଇଠି ଆସିକି, ତା'ପରେ ଓଡ଼ିଆଟା ମୁଁ ଶିଖୁଛି, କହିପାରିବି, କିନ୍ତୁ ଏମିତି ଭଲ ଭାଷାରେ କହିପାରିବିନି ଯେଉଁଟା, କିନ୍ତୁ ସମସ୍ତେ ବୁଝିପାରିବେ। ଏଇଟା ଲାଇକ୍ ଏନିବଡି, ଏଭ୍ରିବଡି କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ମାଇ ଲାଙ୍ଗୁଏଜ୍। ସେଇଟା ତ ନିଜର ଅନୁଭୂତି ନା, ମାନେ ମୁଁ କହିପାରିବିନି, ମାନେ ୱାର୍ଡ଼ସ୍ ଇଜ୍ ନଟ୍ ଦେୟାର୍ କି ହାଉ କ୍ୟାନ୍ ଆଇ ଏକ୍ସପ୍ରେସ୍ ମାଇ ଫିଲିଙ୍ଗସ୍ ଆବାଉଟ୍ ଜଗନ୍ନାଥ। ଇଟ୍ ଜଷ୍ଟ ଏ ଫିଲିଙ୍ଗ, ଆଣ୍ଡ ଯେଉଁମାନେ ଫିଲ୍ କରୁଛନ୍ତି ସେମାନେ ଜାଣିଛନ୍ତି, ଖାଲି ସେଇଥି ଯୋଗୁଁ ତ ମୁଁ କିଛି କହିପାରେନି। ହୁଏନ୍ କିଏ ଗୋଟେ ପଚାରେ ଜଗନ୍ନାଥ, ଖାଲି କାନ୍ଦ ଆସେ, ସେ ତ ମୋ ଭିତରେ ନା, ହି ଇଜ୍ ୱିଦିନ୍ ମି, ମୁଁ କାହିଁକି ବାହାରେ ଖୋଜିବି। ଯେତେବେଳେ ମୁଁ ଚାହିଁଛି କି ଭଗବାନ ତୁଳସୀଟେ ମିଳୁ କି ଭଗବାନ ମୋତେ ପ୍ରସାଦ ଆସୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚି। ଇଭେନ୍ ଏ ବମ୍ବେରେ ମୁଁ ଥାଏ, ଲୋକମାନେ ଯାଇକି ପଠାଇ ଦିଅନ୍ତି କି ଆପଣଙ୍କ ନିଅନ୍ତୁ ଇଏ। ସୋ ସେଇଟା ମୋର ଇଏ। ଆଉ ତା'ପରେ ମୋର ପୁଅର ଦେହ ବହୁତ ଖରାପ ହୋଇଥିଲା ଛୋଟବେଳେ, ମାନେ ହ୍ୱେନ୍ ହି ୱାଜ୍ ଓନ୍ଲି 7 ଇୟର୍ସ ଓଲ୍ଡ, ତା'ର ଆପିଲେପ୍ସି ଇଏ ହେଉଥିଲା। ତ ସମସ୍ତେ କହିଲେ କି ବହୁତ ମେଡ଼ିସିନ୍ ଖାଇବାକୁ ପଡ଼ିବ ଜଷ୍ଟ 7 ଇୟର୍ସ। ତେଣୁ ଆମେ ଜଗନ୍ନାଥଙ୍କୁ ଗଲୁ, 22-5 ତାଙ୍କୁ ଗଡ଼େଇଲୁ। ଗଡ଼େଇଲା ପରେ ଗୋଟେ ପୂଜାଟେ କଲୁ ସେଇଠି, ଆଉ ଲକ୍ଷେ ବଳିତା ଦେଲୁ। ତା'ପରେ ଭଗବାନଙ୍କ ଦୟାରୁ ତା'ର କେବେ ବି ଆଉ ସେ ଆପିଲେପ୍ସି ଆଟାକ୍ଟା ହେଇନି, ସେ ପୁରା ଟୋଟାଲି ଚମତ୍କାର, ଏକଦମ ଚମତ୍କାର। ତା'ପରଠୁ ଗୋଟେ ଦୃଢ଼ ବିଶ୍ୱାସ, ତା'ପରଠୁ ମୁଁ ପିଆଜ ରସୁଣ ବି ଛାଡ଼ିଦେଲି, ବୋଲେ ଭଗବାନ ତ ଖାଉନାହାନ୍ତି, ମୁଁ କାହିଁ ଖାଇବି, ତ ମାଛ ମାଂସ ପିଆଜ ରସୁଣ ସବୁ ସେଇ ଦିନରୁ ଛାଡ଼ିଦେଲି। ମାନେ ଏଇଟା ମୁଁ କହୁଛି, ହି ଇଜ୍ ଦ ଓନ୍ଲି ୱାନ୍, ଆଉ ତ ସବୁ ଅସାର, ସବୁ ତ ମିଛ, ଭଗବାନ ହିଁ ସତ। ଆମେ ଯେତେବେଳେ କ'ଣ ହେଉଛି, ଆମେ କହୁଛେ ହେ ଭଗବାନ, ହେ ଜଗନ୍ନାଥ, ଆମେ ତ କହୁନୁ ହେ ନନା, ହେ ବୋଉ। ମୁଁ ତ ବିଜେପିର ଅଛି, ଏଇଠି ତ ଆମର ପଣା ମାଣ୍ଟିବାର ଅଛି, ମୋ ସାଙ୍ଗମାନେ ଆସୁଛନ୍ତି ମାନେ ଲେଡ଼ିଜ୍ ମାନେ, ସୋ ୱିଲ୍ ଗିଭ୍ ପଣା। ହଁ, ପୁରୀ ଯିବୁ, ଗୁଣ୍ଡିଚା ମନ୍ଦିର ଯିବୁ, ତା'ପରେ ଏକାଦଶୀ ମୁଁ କରେ, ତେଣୁ ଏକାଦଶୀ ଦିନ ଆମେ ଯାଇକି ସୁନାବେଶ ଦର୍ଶନ କରିବୁ। ଥ୍ୟାଙ୍କ ୟୁ ସୋ ଭେରି ମଚ୍, ଆଇ ଏମ୍ ସରି କି ଆଇ ଜଷ୍ଟ ଷ୍ଟାର୍ଟେଡ଼୍ କ୍ରାଇଙ୍ଗ ଇନ୍ ଫ୍ରଣ୍ଟ ଅଫ୍ ଦ ପବ୍ଲିକ୍, ସରି। ଜୟ ଜଗନ୍ନାଥ।